ବ୍ରାହ୍ମଣୀ ନଦୀରେ ଲଗାତାର ଘାଇ ପରେ ଘାଇ ବର୍ତ୍ତମାନ ସୃଷ୍ଟି ହୋଇ ଚାଲିଛି। ବର୍ତ୍ତମାନ ବ୍ରାହ୍ମଣୀର ବର୍ତ୍ତମାନ ଯାହା ଜଳସ୍ତର ରହିଛି 71.60 meters ବର୍ତ୍ତମାନ ଜେନାପୁରଠାରେ ଯାହା ରେକର୍ଡ କରାଯାଇଛି। କିନ୍ତୁ ବର୍ତ୍ତମାନ ଦେଖାଯାଇଛି ଯେ ବରୀ ନିର୍ବାଚନ ମଣ୍ଡଳୀ କହେ ବନ୍ଧଡ଼ିଆ ପଞ୍ଚାୟତର ବଣିଆ ସାହିଠାରେ ବ୍ରାହ୍ମଣୀ ନଦୀର ବନ୍ଧ ଯେଉଁଟା କୁହାଯାଏ ବଣିଆ ସାହି ପାଖରେ ଗୋଟେ ବର୍ତ୍ତମାନ ଘାଇ ଗୋଟେ ସୃଷ୍ଟି ହୋଇଛି। ମୁଁ ବର୍ତ୍ତମାନ ଦେଖେଇବି, ବର୍ତ୍ତମାନ ମୋ ସହଯୋଗୀଙ୍କୁ ମୁଁ କହିବି, ବର୍ତ୍ତମାନ ଘାଇଟିକୁ ବର୍ତ୍ତମାନ ଦେଖେଇବେ। ଘାଇଟି ଦେଖନ୍ତୁ ହାରାହାରି 20-30 feet ଉର୍ଦ୍ଧ ବର୍ତ୍ତମାନ ଘାଇଟି ବର୍ତ୍ତମାନ ସୃଷ୍ଟି ହୋଇଛି। ଏ ସୃଷ୍ଟି ହେବା ଦ୍ୱାରା ବର୍ତ୍ତମାନ ଏଇ ଯେଉଁ ପଞ୍ଚାୟତ ଗୁଡ଼ିକ ତଳେ ଯେଉଁ ପଞ୍ଚାୟତ ରହିଲା, ବନ୍ଧଡ଼ିଏ କୁହନ୍ତୁ, ଜନକ କୁହନ୍ତୁ, ରାଧନାପୁର କୁହନ୍ତୁ, ଯେତେ ସବୁ ପଞ୍ଚାୟତ ରହିଲା ସେ ପଞ୍ଚାୟତ ବର୍ତ୍ତମାନ ସବୁ ପାଣି ଆସ୍ତେ ଆସ୍ତେ ସବୁ ମାଡ଼ି ଚାଲିଛି। ବର୍ତ୍ତମାନ ମୋ ଗଣରେ ଅଛନ୍ତି ବର୍ତ୍ତମାନ କିଛି ଏଠିକାର ବର୍ତ୍ତମାନ ବାସିନ୍ଦା ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା ଏଇଟା ହେଉଛି ଏଇ ଯେଉଁ ଘାଇଟା କେତେବେଳେ ହେଲା। ଏଇଟା ଆପଣଙ୍କର ହେଲା 5:20 ହେଲା। କେମିତି ହେଲା ଏଟା, ଆଗରୁ ଭଳିଆ ଥିଲା ନା କ'ଣ? କେମିତି ଭଳିଆ ପଡ଼ିଲା, ଭଳିଆ ଯେତେ ବନ୍ଦ ହେବାକୁ ଚେଷ୍ଟା କଲୁ ଅଟକିଲାନି, ଅଟକିଲାନି, ବାଲିବସ୍ତା ପକେଇଲୁ, ବାଲିବସ୍ତା ପକେଇଲୁ ରହିଲାନି। ପ୍ରଶାସନ କୁହନ୍ତୁ, ପ୍ରଶାସନ ଆଗରୁ ଆସିକି ସେଠି କିଛି ଇଏ କରିଥିଲା କି ବ୍ୟବସ୍ଥା କରିଥିଲା? କିଛି ପ୍ରଶାସନ ବ୍ୟବସ୍ଥା କରିନାହିଁ, କିଛି ବ୍ୟବସ୍ଥା କରିନି। ବାଲିବସ୍ତା ଦେଇଥିଲା, ବାଲିବସ୍ତା ଦେଇଥିଲା, ବାଲିବସ୍ତା ପକେଇଥିଲୁ ଏଠି, କିନ୍ତୁ ଆଉ କିଛି କରିନାହାନ୍ତି, ଆଉ କିଛି କରିନାହାନ୍ତି। ଯାହା କହୁଥିଲେ ଯେ ପ୍ରଶାସନ ତରଫରୁ ସେମିତି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ଏଠି ନିଆଯାଇନଥିଲା, ଯଦି ନିଆଯାଇଥାନ୍ତା ତାହେଲେ ହେଉଛି ନିଶ୍ଚୟ ଏ ଘାଇଟିକୁ ରୋକାଯାଇପାରିଥାନ୍ତା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଗାଁ ଭିତରେ ବର୍ତ୍ତମାନ ପ୍ରବେଶ କରିଛି। ବର୍ତ୍ତମାନ ମୋ ସାଙ୍ଗ ଅଛନ୍ତି, ଆପଣ କୁହନ୍ତୁ ଏଠି ବର୍ତ୍ତମାନ ଯେଉଁ ଅଛି କେଉଁ କେଉଁ ପଞ୍ଚାୟତ ସବୁ ଏଠି ଆଫେକ୍ଟେଡ୍ ରହୁଛି? ଆଖକୁଳୁ, ଜନକ, ନିଆଳି, ବରପଦା ପଞ୍ଚାୟତ, ସବୁ ପଞ୍ଚାୟତ ଏକଦମ ପୁରା ବୁଡ଼ିଯିବ ପାଣିରେ, ସବୁ ପଞ୍ଚାୟତ। ହଁ, ଆଉ ଅରାବଳ, ରାଧାରାପୁର, ସବୁ ପଞ୍ଚାୟତ। ଯାହା କହୁଥିଲେ ଯେ ବର୍ତ୍ତମାନ ହେଉଛି ହାରାହାରି 5-7 ପଞ୍ଚାୟତ କୁହନ୍ତୁ ସେଥିରେ ରହୁଛି, ହାରାହାରି 30-40 ଗାଁ ବର୍ତ୍ତମାନ ପାଣି ଘେରରେ ବର୍ତ୍ତମାନ ଅଛି।